ମଦ ବନ୍ଦ କରିବ ଯିଏ ଆମରି ଭୋଟ ପାଇବ ସିଏ। ଆମର ସଂକଳ୍ପ ମଦମୁକ୍ତ ଓଡ଼ିଶା। ମଦମୁକ୍ତ ଓଡ଼ିଶା ତିଆରି କରିବାର ନିଶାରେ କିଛି ସ୍ୱେଚ୍ଛାସେବୀ ଯେମିତି ଚଟ୍ଟାଣ ପରି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାରୁ ମଦ ବନ୍ଦ କରିବା ନ ଯାଏ ସେମାନେ ନିଶ୍ୱାସ ବି ଶାନ୍ତିରେ ମାରିବେ ନାହିଁ। ସେଇଥିପାଇଁ ତ 45 ଡିଗ୍ରୀ ଖରାରେ ଜନସାଧାରଣଙ୍କୁ ସଚେତନ କରାଇବା ଲାଗି ଗାଁ ଗାଁରେ ଘର ଘର ବୁଲି ମଦମୁକ୍ତ ଓଡ଼ିଶାର ବାର୍ତ୍ତା ପ୍ରଚାର କରିବା ସହ ପୋଷ୍ଟରମାନ କାନ୍ଥ ବାଡ଼ରେ ଲଗାଇ ଚାଲିଛନ୍ତି। ଏମିତି କିଛି ଦୃଶ୍ୟ ଆସିଥିଲା ଆମ ନଜରକୁ। ନିଆଳି ନିର୍ବାଚନ ମଣ୍ଡଳୀର ନିଆଳିର ବିଭିନ୍ନ ଗାଁ ଏବଂ କଣ୍ଟାପଡ଼ା ବ୍ଲକର ବିଭିନ୍ନ ବଜାର ଓ ଗାଁରେ ବୁଲି ବୁଲି ଏହି ସ୍ୱେଚ୍ଛାସେବୀମାନେ ପୋଷ୍ଟର ଲଗାଇ ଲୋକମାନଙ୍କୁ ସଚେତନ କରୁଥିଲେ ଓଡ଼ିଶାରୁ ମଦ ହଟାଇବା ପାଇଁ। ସେମାନଙ୍କର ଯୁକ୍ତି ହେଲା, ନାରୀ ବଳାତ୍କାର ପଛରେ ମଦ, ପରିବାର ଓ ସମାଜ ବ୍ୟବସ୍ଥା ଭୁଷୁଡ଼ିବା ପଛରେ ବି ରହିଛି ମଦ। ତେଣୁ ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ ପକ୍ଷରୁ ଏମିତି ଶହ ଶହ ସ୍ୱେଚ୍ଛାସେବୀମାନେ ଓଡ଼ିଶାର କୋଣ ଅନୁକୋଣରେ କାର୍ଯ୍ୟଧାରା ଜାରି ରଖିଛନ୍ତି। ବର୍ତ୍ତମାନ ନିର୍ବାଚନର ସମୟ ହୋଇଥିବାରୁ ସେମାନେ ଭୋଟରମାନଙ୍କୁ ନିବେଦନ କରୁଛନ୍ତି, ତାଙ୍କ ନେତାଙ୍କୁ ପଚାରନ୍ତୁ ସେ ମଦ ବନ୍ଦର ପ୍ରତିଶ୍ରୁତି ଦେଇପାରିବେ କି? ଆସନ୍ତୁ ଶୁଣିବା ଏହିପରି ମହାନ ଚିନ୍ତାଧାରା ରଖି କାର୍ଯ୍ୟପଥରେ ବ୍ରତୀ ହେଉଥିବା ମିଳିତ ଓଡ଼ିଶା ନିଶା ନିବାରଣର କିଛି ସ୍ୱେଚ୍ଛାସେବୀ ଭାଇମାନଙ୍କ ମୁହଁରୁ। ମୋ ନାଁ ପ୍ରିୟନାଥ ଆଚାର୍ଯ୍ୟ। ମୋ ଘର ଏଇ କଣ୍ଟାପଡ଼ା ବ୍ଲକ ସାଇଲୋ ବଡ଼ବିଲ ଗ୍ରାମ। ମୁଁ ମିଳିତ ଓଡ଼ିଶା ନିଶା ନିବାରଣର କେନ୍ଦ୍ରୀୟ କମିଟିର ସଦସ୍ୟ ଅଛି। ତେଣୁ ବିଭିନ୍ନ ସମୟରେ ଆମେ ଦୀର୍ଘ 12 ବର୍ଷ ହେଲାଣି ସରକାରଙ୍କୁ ଦାବିପତ୍ର ମାଧ୍ୟମରେ, ଯେଉଁଠି ସରକାର ଯେଉଁମାନେ ଅଛନ୍ତି ତେଣୁ ଦାବିପତ୍ର ମାଧ୍ୟମ ଠାରୁ ଆରମ୍ଭ କରି ପ୍ରତିବାଦ କରିବା, ଧାରଣା ଦେବା, ବିଭିନ୍ନ ସମୟରେ ପଦଯାତ୍ରା କରି ଏକଦମ ପ୍ରଭାତ ଫେରି ମାଧ୍ୟମରେ ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟୁଛୁ ଯେ କେମିତି ମଦ ବନ୍ଦ ହେବ। ମଦ ଗୋଟେ ଉତ୍କଟ ସମସ୍ୟା ବର୍ତ୍ତମାନ ସମାଜର। ତାକୁ ବିପଦଗାମୀ ରାସ୍ତା ଦୁର୍ଘଟଣା ପଛରେ ମଧ୍ୟ, ନାରୀ ବଳାତ୍କାର ପଛରେ ମଧ୍ୟ, ବିଭିନ୍ନ ସମସ୍ୟାର ଯଦି ମଦଟା ସମାଧାନ ଗୋଟେ ବାଟ ବାହାର କରନ୍ତେ, ଆମେ ସେଇଟାକୁ ଦୃଢ଼ ପ୍ରତିବାଦ କରୁଛୁ ସରକାରଙ୍କ ପାଖରେ। କୌଣସି ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଗୋଟେ ପ୍ରକୃଷ୍ଟ ସମୟ ଆସିଛି। ସମାଜର ବର୍ତ୍ତମାନ ସମସ୍ତେ ନିର୍ବାଚନରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତ ନିର୍ବାଚନରେ ଯେ ପ୍ରତ୍ୟେକ ଦଳ ବର୍ତ୍ତମାନ ମଦ ବାଣ୍ଟିକିରି ଭୋଟ ନେବା ପାଇଁ ଯୋଜନା କରିବେ। ତେଣୁ ଆମେ ସେଇ ସମୟରେ ଗୋଟେ ପ୍ରକୃଷ୍ଟ ସମୟ ଭାବି ଲୋକମାନଙ୍କ ପାଖକୁ, ସଚେତନ ନାଗରିକମାନଙ୍କ ପାଖକୁ ଆମେ ପହଞ୍ଚୁଛୁ ଯେ ଆମେ ବାର୍ତ୍ତା ଦେଉଛୁ ମଦ ବନ୍ଦ କରିବ ଯିଏ ଆମରି ଭୋଟ ପାଇବ ସିଏ। ଯେଉଁ ପ୍ରତିନିଧି ଆପଣଙ୍କ ଘରକୁ ଆସୁଛନ୍ତି ଭୋଟ ଭିକ୍ଷା କରୁଛନ୍ତି ତାଙ୍କୁ ଆପଣମାନେ ପଚାରନ୍ତୁ ଏବଂ ମଦ ବନ୍ଦ ଯଦି ଆପଣମାନେ କରିବେ ତାହେଲେ ଆମେ ନିଶ୍ଚିତ ଆପଣଙ୍କୁ ଭୋଟ ଦେବୁ। ତେଣୁ ସେଇ ପ୍ରତିଶ୍ରୁତି ତାଙ୍କଠାରୁ ଆଣନ୍ତୁ ଏବଂ ମଦ ସମସ୍ୟା ଯେତେ ଦିନ ପର୍ଯ୍ୟନ୍ତ ରହିବ, ଆମେ ଏତେ ବଡ଼ ଖରା ତାତିରୁ ଆରମ୍ଭ କରି ବର୍ଷା ଝଡ଼ ତୋଫାନ ଯାହା ବି ହେଲେ ଆମେ ଆନ୍ଦୋଳନ ଜାରି ରଖିବୁ। ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଏହା ଆମର ଦୃଢ଼ ନିଶ୍ଚିତ ମତ। ନମସ୍କାର, ମୋ ନାଁ ଅତୀଶ କୁମାର ରାଉତ। ଆମ ଘର କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା। ଆମେ ଏଇ ଯେଉଁ ପ୍ରୟାସ କରୁଛୁ ମଦ ମୁକ୍ତି ଯୁବ ବାହିନୀ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ସାରା ଓଡ଼ିଶାରେ ମଦ ଗୋଟେ ହେଉଛି ମୁଖ୍ୟ ସମସ୍ୟା। ରାସ୍ତା ଦୁର୍ଘଟଣା ହଉ, ନାରୀ ନିର୍ଯାତନା ହଉ, ଯେକୌଣସି କାମ ମଦ ହେଉଛି ତାର ମୂଳ। ଏଇ ନିର୍ବାଚନ ସମୟରେ ଲୋକମାନଙ୍କୁ ସଚେତନ କରିବା କି ଯେଉଁମାନେ ତାଙ୍କ ଘରକୁ ଆସୁଛନ୍ତି ଭୋଟ ମାଗିବାକୁ, ତାକୁ ଆଗ ସେ ନେତାକୁ ପ୍ରଶ୍ନ କରନ୍ତୁ ତମେ ମଦ କାହିଁକି ବିକୁଛ, ମଦ ଦେଇକି ମାଡ଼ ଖାଉଛ, ପୁଣି କହୁଛ ଭୋଟ ଦେବ, ନାରୀ ସଶକ୍ତିକରଣ କରିବୁ। ସେଇ ଯେଉଁ ନାରା, ସେଇଥିପାଇଁ ଆମେ ସାଧାରଣ ମା ମାନଙ୍କୁ ସଚେତନ କରିବା ପାଇଁ କି ଏଇ ରାସ୍ତା କରେ ଖରା ତରରେ ପୋଷ୍ଟର ମାରି ସଚେତନ କରୁଛୁ। 30% ଲୋକ ମଦ ପିଉଛନ୍ତି, ବାକି 70% ଲୋକ ମଦକୁ ବିରୋଧ କରୁଛନ୍ତି। ସେ ବିରୋଧଟା ଯଦି ଆମ ସହିତ ମିଶିକି କରନ୍ତେ ତାହେଲେ ସରକାର ବାଧ୍ୟ ହବ ଏଇ ମଦକୁ ବନ୍ଦ କରିବା ପାଇଁ। ଆମେ ସେଇ 70% ଲୋକଙ୍କୁ ପାଖରେ ପ୍ରାର୍ଥନା କରୁଛୁ ଯେ ସରକାରଙ୍କୁ ଏବେ ଉଚିତ ସମୟ, ଏବେ ତାଙ୍କୁ କୁହନ୍ତୁ ଯେ ମଦ ବନ୍ଦ କରିବ ଯିଏ ଆମର ଭୋଟ ପାଇବ ସିଏ। ମଦ ମଣିଷକୁ ନଷ୍ଟ କରୁଛି, ଆମ ପରିବାରକୁ ନଷ୍ଟ କରୁଛି, ସମାଜକୁ ନଷ୍ଟ କରୁଛି, ଗୋଟେ କ୍ୟାନ୍ସର ରୂପକ ବ୍ୟାଧି ଟାଇପର ମାଡ଼ି ଚାଲିଛି। ତେଣୁ ଆମେ ମଦ ରୂପକ ବ୍ୟାଧିକୁ ଯେପରି ସମୂଳେ ନାଶ କରିବା, ସେଥିପାଇଁ କି ଆମେ ଏଇ ଆନ୍ଦୋଳନକୁ 46 ଡିଗ୍ରୀ ତାପମାତ୍ରାରେ ଆମେ ଗାଁ ଗାଁ ବୁଲି, ପଞ୍ଚାୟତ ବୁଲି ପୁରା ସାରା ଓଡ଼ିଶାରେ ଏଇଟାକୁ ଆମେ ଆନ୍ଦୋଳନ ଉପର ରେଖ ନେଇଛୁ। ତେଣୁ ଏଇ ବ୍ୟାଧି ଯେପର୍ଯ୍ୟନ୍ତ ନିରାକରଣ ନ ହୋଇଛି ଆମେ ସେଇ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ନମସ୍କାର, ମୁଁ ସଚିତ୍ର ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟ। ଆମର ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ଆମେ ସାରା ଓଡ଼ିଶାରେ ନିଶାଟା କେମିତି ବନ୍ଦ ହେବ ଆମ ସେଇ ପ୍ରଚାରରେ ଆମେ
ଓହ୍ଲେଇଛୁ। ଆଜି ଯୁବ ସମାଜକୁ ଧ୍ୱଂସ କରୁଛି ନିଶା, ବିଶେଷ କରି ମଦ ତାପରେ ଆମର ବ୍ରାଉନ ସୁଗାର, ସବୁ ପ୍ରକାର ନିଶା ଆମର ଓଡ଼ିଶାରେ ପ୍ରାଧାନ୍ୟ ହୋଇଯାଇଛି। ମାନେ ବଡ଼ ସମସ୍ୟା ଆସି ଠିଆ ହେଇଛି ଯେ ଓଡ଼ିଶାରେ ନିଶା। ଆମେ ଚାହିଁଥିଲୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେଟା ଭଲ ଇଏ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଆମର ଖଣି ଯୋଉ ଅଛି କହୁଛନ୍ତି ଯେ ଆମର ନିଶାଟା ନହେଲେ ଆମର ରାଜସ୍ୱ ଆସିବନି। କିନ୍ତୁ ଆମର ଯୋଉ ଖଣି ଅଛି, ବକ୍ସାଇଟ୍ ଅଛି, କ୍ରୋମାଇଟ୍ ଅଛି, ତାପରେ ଆମର ଆଇରନ୍ ଅଛି, ଏତେ ପ୍ରକାର ଭରପୁର, ଓଡ଼ିଶା ଭରପୁର ଖଣିଜରେ, କିନ୍ତୁ ଆମ ଓଡ଼ିଶା ଆଜି ଦରିଦ୍ର। ଆମର କୌଣସି ନିଯୁକ୍ତି ନାହିଁ। କେତେ ଲୋକଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି ସରକାର? এইটা আমার মেন সমস্যা। মদ তো যেমনি যুব সমাজকে নষ্ট করে সারিলানি, সারা সমগ্র ওড়িশারে মদ যুব সমাজকে নষ্ট করুচি। এথিপাই আমি প্রতিবাদ করুচু যে মদ বন্ধ করন্তু। আমার ଯୋଉଟା କହୁଛନ୍ତି ଯେ ଆମର ରାଜସ୍ୱ ଆସିବନି, ରାଜସ୍ୱ ଆସିବ ଆପଣଙ୍କର ଖଣିରେ ଯେତେ ୟୁଟିଲାଇଜ କରନ୍ତୁ, ନିଜେ ସରକାର ଯଦି ୟୁଟିଲାଇଜ କରିବେ, ଏଠି ଆମ ଇଣ୍ଡଷ୍ଟ୍ରିଜ କରିବେ, ଏଠୁ ଆମର ରପ୍ତାନି ହବ ଭାରତ ବାହାରକୁ ଖଣିର ମାନେ ଇସ୍ପାତ, ବକ୍ସାଇଟ, କ୍ରୋମାଇଟ। ଯଦି ସରକାରଙ୍କୁ ଆମେ ପ୍ରୟାସ କରୁଛୁ ଯେ ଯେତେବେଳେ ଯାକେ ଆପଣ ମଦ ନ ବନ୍ଦ କରିଛନ୍ତି ସେତେବେଳେ ଯାକେ ଆମର ପ୍ରୟାସ ଜାରି ରହିବ, ଆମର ଆନ୍ଦୋଳନ ଜାରି ରହିବ ଯେ ସାରା ଓଡ଼ିଶାରୁ ମଦ ହଟୁ। ଯିଏ ମଦ ବନ୍ଦ କରିବ ଆମେ ତାଙ୍କୁ ଭୋଟ ଦେବୁ। ଆମର ଜନଗଣ, ଆମେ ଚାହୁଁ ସୁସ୍ଥ ସମାଜ ଚାହୁଁ, ଆମେ ଚାହୁଁନା ମଦୁଆ ସମାଜ ଚାହୁଁନା ଆମେ।